ନମସ୍କାର ବନ୍ଧୁଗଣ, ଆଜିର ସକାଳ ମୋର କିଛି ଏମିତି ଆରମ୍ଭ ହୋଇଥିଲା। ମୁଁ ଜାଣିଛି ଆପଣମାନେ ମୋତେ ବହୁତ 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 ମନ ପକାଇ ନଥିବେ। ମୁଁ ହିଁ ଅଲାଯୁଗ, ମୋ ମୁହଁ ନେଇ, ମୋ ଥୋବଡ଼ା ନେଇକି ଆଜି ପୁଣି ଆସିଯାଇଛି। ହଉ, ଯଦି ଆସିଗଲିଣି, ଆପଣମାନେ ଗୋଟେ କାମ କରନ୍ତୁ, କୁରକୁର, କୋଲ୍ଡ ଡ୍ରିଙ୍କସ୍, ପପକର୍ନ କିଛି ଆଣନି, ଖାଲି କିକ୍ ଆଉଟ୍ ପେନ୍ ବାଲା ଅମୃତଭଞ୍ଜନ, ରୋଲନ୍ ଏଇସବୁକୁ ନେଇ ଆସନ୍ତୁ। କାରଣ ମୋର ଏଇ କୋଇଲି ପରି କଣ୍ଠରୁ କାଉ ଭଳି ଆବାଜ ଶୁଣିବା ପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଇଥାନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଯାଇଥାନ୍ତୁ। ମୁଁ ଚାଲିଲି ମନ୍ଦିରରେ ଦୀପ ଲଗେଇବା ପାଇଁ। ଘରକୁ ଯାଇ ପୁଣି ରୁଟି କରିବି, ଭାତ ହେବ, ଡାଲି ହେବ, ଭଜା ହେବ। ଠାକୁରଙ୍କୁ ଦୀପ ଦେଲାବେଳେ ବି ମାଇଣ୍ଡରେ ଚାଲିଥାଏ ଆଜିର ରୋଷେଇ କ'ଣ ହେବ, କ'ଣ ହେବ। ଏଇଟା ଗୋଟେ ଟ୍ରିକ୍ ଦେଖନ୍ତୁ, ତାୱା ସଫା କରିବା ଟ୍ରିକ୍। କିଏ ଏବେ କେମିତି କାଳିଆ ପୋଡ଼ା ହେଇକି ଅଛି, ଆକୁ ମୁଁ ସନସ୍କ୍ରିନ୍ ଆଣ୍ଡ ବୋରୋ ପ୍ଲସ୍ ଆଉ ଯାହା ବି କ୍ରିମ୍ ଅଛି ଲଗେଇ ପୁରା ଗୋରା କରିଦେଇଛି। ଏଠି ମୁଁ ରୁଟି ବେଲିକି ରଖିସାରିଛି। ଚାଲନ୍ତୁ ଏବେ ରୁଟିକି ସେକିବା। ପ୍ରାୟ 6ଟା 7ଟା ରୁଟି ସେକିଲା ପରେ ଲାଷ୍ଟ ବାଲା ରୁଟିଟା ଯାଇକି ଫୁଲିଲା। ଏଇ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଇଏ ଫାଷ୍ଟ ରୁଟି, ଆଗକୁ ପ୍ରାୟ 7ଟା ରୁଟି ସରିଲା ପରେ ଲାଷ୍ଟ ରୁଟିଟା ଫୁଲିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରୁଟି ଆଉ ମୋ କ୍ୟାମେରାର ବଡ଼ ଶତ୍ରୁତା ଅଛି। ମୁଁ କ୍ୟାମେରା ବନ୍ଦ କରିଦେବି, ସବୁ ରୁଟି ଫୁଲିଯିବ। ପୁଣି କ୍ୟାମେରା ଅନ୍ କରିଦେବି, କେଉଁ ଗୋଟେ ବି ରୁଟି ଫୁଲେନି। ବୋଧହୁଏ ଇଏ ସିଏ ପୁଣ୍ୟ ଅର୍ଜିତବାନ ରୁଟି ଯିଏକି ଫୁଲିବା ଷ୍ଟାର୍ଟ କଲା। ସିଏ ବି ଭିଡ଼ିଓ ଲୁଚେଇକି କରିଥିଲେ। ଏଇଟା ମୋ ଯା କରିଛନ୍ତି ପଛପଟୁ କ୍ୟାମେରା ଧରିକି, କାହିଁକିନା ସେ ବି ଜାଣିଛନ୍ତି ପଛରେ ରୁଟି ଜମା ବି ଫୁଲେନି କ୍ୟାମେରା ଅନ୍ କରିଦେବା ପରେ ପରେ। ଏ ଦେଖନ୍ତୁ, ଇଏ ଅଳ୍ପ ଅଳ୍ପ ଫୁଲି ଫୁଲି ଆସିଲାଣି। ଆଉ ଫାଇନାଲି ଏ ରୁଟିଟା ପୁରାପୁରି ଫୁଲିଲା, ସିଏ ବି କ୍ୟାମେରାକୁ ଲୁଚେଇକି କରିକିରି। ଏଠି ମୁଁ ମୋ ସ୍ୱାମୀ ପାଇଁ ମର୍ଣ୍ଣିଂ ଡ୍ରିଙ୍କ ନେଇକି ଯାଉଛି। ଚାଲନ୍ତୁ ଯିବା ଲୁଗା ଶୁଖେଇବା ପାଇଁ। ମୋର ଲୁଗା ଶୁଖେଇବା ସରିକି ମୁଁ ଜଷ୍ଟ ତଳକୁ ଆସିଥିଲି ହିଁ ଖରାରୁ, ଦେଖିଲି ଆମ କାଳୀମା ବିରାଜମାନ କରିଛନ୍ତି। ଚୈତ୍ର ମାସରେ ଆମ କାଳୀମା ମେରୁ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ପର୍ବ। ଏଠି କାଳୀ ମାଆଙ୍କର ଦର୍ଶନ ହେଇଗଲା। ଆଜି ଦ୍ୱିତୀୟ ଦିନ ମୁଁ କାଳୀ ମାଆଙ୍କୁ ଦର୍ଶନ କରିଛି। ପ୍ରଥମ ଦିନ କାଲି ବି ଦର୍ଶନ କରିଥିଲି, ଆଜି ବି ଦର୍ଶନ କରିଛି। ଜୟ ମା କାଳୀ। ଆମର ପୁରା ଭାରତକୁ, ପୁରା ପୃଥିବୀକୁ ଭଲରେ ରଖନ୍ତୁ ଆଉ ମୋ ପରିବାରକୁ ବହୁତ ଖୁସିରେ ରଖନ୍ତୁ। ଏଇସବୁ ଭାବିକି ମୁଁ ଜଷ୍ଟ ତଳକୁ ଆସିଥିଲି, କାମ ପୁଣି ହେଇଗଲା। ପୁଣି ବଟଲ ପାଣି ପୂରେଇକି ରଖି ସାରିଲିଣି। ଏଇ କାମ ସରିଲା, ଫ୍ରିଜରେ ପରିବା ବି ରଖା ସରିଗଲା। ପୁଣି ଚାଲନ୍ତୁ ଦେଖିବା ଏଇ ଫ୍ରିଜରେ ମୋ ସ୍ୱାମୀ ଆଣିଥିଲେ, ମୋ ପାଗଳ ଏଇ ଆମ୍ବ ଆଣିଥିଲେ 8 ଦିନ ତଳେ। ଆମ୍ବର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। କାହିଁକିନା ଆମ ମେରୁ ନ ସରିବା ପର୍ଯ୍ୟନ୍ତ ଆମେ ଆମ୍ବକୁ ଖାଲି ବାସ୍ ଦେଖିବୁ, ହାତରେ ଧରିବୁ ଆଉ ତାକୁ ରଖିଦେବୁ। ଇଏ ଦେଖନ୍ତୁ ମାସ ଶେଷର ତେଲ ଡବାର ଅବସ୍ଥା। ତେଲ ଡବା ବି ଭାବୁଛି, ହେ ପ୍ରଭୁ, ମୁଁ କାହା ହାବୁଡ଼ରେ ପଡ଼ିଗଲି, ଏମାନେ ତ ମୋତେ ଚିପୁଡ଼ି ଚିପୁଡ଼ିକି ମାରି ସାରିଲେଣି। अरे ये देखो, इसका भी हालत कुछ ऐसा ही है। और राशन सामान ख़त्म हो गया है हमारा। और ମୁଁ ଆଜି ଗୋଟେ ଟ୍ରିକ୍ ଆପ୍ଲାଏ କରୁଥିଲି, ମାନେ ତରକାରୀରେ ଅଧିକା ତେଲ ହେଲେ ବରଫରେ ବାହାରେ। ବିଶ୍ୱାସ କରନ୍ତୁ, ଏଇ ଟିକିଏ ଟିକିଏ ହିଁ ବାହାରିଲା, ପୁରା ବାହାରିଲା ନାହିଁ। ଆଉ ଦେଖନ୍ତୁ, ଏଇଭଳି ଅବସ୍ଥାରେ ଥୋଡ଼ା ଥୋଡ଼ା ଟିକିଏ ଟିକିଏ ବାହାରିଲା। ଆଉ ହଉ, ଚଳିବ। ଇଏ ହେଉଛି ଆଜି ରାତିର ଜହ୍ନି ତରକାରୀ, ଜହ୍ନି ଆଳୁ ତରକାରୀ। ଖାଇଲେ କ'ଣ ଲାଗିବ ମ। ଆଉ ଦେଖନ୍ତୁ ଏଠି କ'ଣ କ'ଣ ଚାଲିଛି ସବୁ। ଆଜି ରାତିରେ ହେବ ରୁଟି, ଭାତ, ଡାଲି ଆଉ ଭେଣ୍ଡି ଭଜା। ଏବେ ଦେଖନ୍ତୁ, ମୁଁ ଏତେ ବଡ଼ ବ୍ଲଗର୍, ମୋ ମୁହଁକୁ ଯାଆନ୍ତୁନି। और ମୋର ନାଇଟ୍ ଚିରିଗଲା, ତଥାପି ମୁଁ ହାରିନି। ମୁଁ ଲଢ଼ୁଛି, ମୁଁ ଲଢ଼ୁଛି, ମୁଁ ଦୁର୍ବଳ ହେଇନି। ଚାଲ ଏବେ ମସିନ୍ରେ ସିଲେଇବା। ସବୁଠୁ ବଡ଼ ଟେନସନ୍, ଛୁଞ୍ଚିରେ ସୂତା କେମିତି ମାରିବ। ଏଇଟା ଯଦି ମାରିଦେଲି, ତାହେଲେ ମୁଁ ଜାଣିବି ମୋ ଆଖି ପୁରା ବେଟର୍ ଅଛି, ମୁଁ ଅନ୍ଧୁଣି ନୁହଁ, ଚଷମିସ୍ ବି ନୁହଁ। ଆର୍ ଫାଇନାଲି 5 ଥର ମାରିଲା ପରେ 6 ଥର ବେଳକୁ ଇଏ ପଶିଗଲା। ଆର୍ ମୋତେ ଯେଉଁ ଖୁସି ମିଳିଲା, ସତେ ଯେମିତି ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଲା ସେମିତି ଫିଲ୍। କି କଷ୍ଟ, ଫାଇନାଲି ଇଏ ବି ଗୋଟେ ଖୁସି। କିନ୍ତୁ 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 ଏଠି ଗୋଟେ ମୋର ଭୁଲ ହେଇଗଲା। ଯେଉଁ ଚିରା ଥିଲା, ସେ ଚିରାକୁ ସାଇଡ଼୍ କରିକି ଯେଉଁ ପଟଟା ଠିକ୍ ଥିଲା, ସେ ପଟଟାକୁ ପୁଣି ସିଲେଇଛି। ମୋ କପାଳ, ଇଏ ହେଉଛି ଜେଠାଲାଲର କପାଳ ତ ତାଠୁ ବି ଆହୁରି ଖରାପ। ଆଉ ପୁଣି ଥରେ ଚାଲନ୍ତୁ, ସିଲେଇବାକୁ ପଡ଼ିବ। ଆଉ କ'ଣ କରିପାରିବା? ଏଇଥର ସିଲେଇବା, ଠିକ୍ ଠିକ୍ ସିଲେଇବା। ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମୋ ମୁହଁର ଅବସ୍ଥା। ରୋଷେଇବାସ ସବୁ ସରେଇକି ଦିନ ଯାକର ପୁରା ଥକାନରେ ଗାଧେଇ ସାରିଲା ପରେ ଯେଉଁ ଶାନ୍ତି! ଆଜିର କାମ ହେଇଗଲା ସମାପ୍ତ। କାଲି ଖାଇବା ପାଇଁ ଜୟ ଜଗନ୍ନାଥ।